ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ଏମିତି ଏକ ଉପାୟ କହୁଛି, ଯଦି ଆପଣମାନେ ଏହି ଉପାୟଟିକୁ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ସବୁ କିଛି ଦିନ ଭିତରେ ଦୂର ହୋଇଯିବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଣି ପକାନ୍ତି ଏବଂ ନିଜ ପାଖରେ ସଦାସର୍ବଦା ରଖନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେହି ଚମତ୍କାରୀ ଗଛ ବିଷୟରେ। ତା ପୂର୍ବରୁ ଆପଣମାନେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ କରିବେ କ'ଣ? କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଲା ପଳାଶୀ ଗଛ। ନିମନ୍ତ୍ରଣ ନିମନ୍ତେ ଆପଣଙ୍କୁ ଧୂପ, ଦୀପ, କଞ୍ଚା କ୍ଷୀର, ପଞ୍ଚାମୃତ, ତା ସହିତ ଅରୁଆ ଚାଉଳ, ସିନ୍ଦୁର, ସାତଟି ଗୁଆ ଏବଂ ସୂତା, ଏସବୁକୁ ନେଇ ଆପଣ ଗଛ ମୂଳକୁ ଯିବେ ଏବଂ ପୂଜାବିଧି କରିଦେବେ। ତାପରେ ଆପଣ ସେହି ଗଛର ଚେରଟିକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଣି ପକାଇବେ। ତାପରେ ସେହି ଚେରଟିକୁ ଆପଣ ନିଜ ପାଖରେ ରଖିବେ। ତାପରେ ଦେଖିବେ, ଆପଣମାନଙ୍କୁ ଧନର ସମସ୍ୟା କେବେ ହେଲେ ହେବ ନାହିଁ। ଧନ୍ୟବାଦ।